ବହିର ତ୍ରୁଟି ସଂଖ୍ୟା ଆହୁରି ବଢିବ, ଲେଖିକି ରଖନ୍ତୁ ଆଜ୍ଞା। ବାସ୍ତବରେ ଯଦି ଦେଖିବେ, ବହିରେ ଭୁଲ ନାହିଁ, ବହିଟା ହିଁ ଭୁଲ ହେଇଯାଇଛି। ଏମାନେ ପିଲାଙ୍କୁ ଗଜ ମୂର୍ଖ କରିବା ପାଇଁ ରାଣ ଖାଇଛନ୍ତି। ବହି ସାରା ଭୁଲ ନା, ଗଣ୍ଡମୂର୍ଖ ଗଣ୍ଡ ବାବୁ ରାଣ ଖାଇଛନ୍ତି। ପିଲାଙ୍କୁ ଗଣ୍ଡମୂର୍ଖ କରିବେ, ଗଜମୂର୍ଖ କରିବେ, ହବାଟା ବି ସୁନିଶ୍ଚିତ। ଆମେ କହି ରଖିବା ପାଇଁ ଚାହୁଁଛୁ, ଯୋଉଭଳି ଭାବରେ ଏଇ ବହିରେ ଶିକ୍ଷା ବ୍ୟବସ୍ଥାରେ ଯୋଉ କୁହାଯାଏ ଅକ୍ଷମଣୀୟ ତ୍ରୁଟି, ବୃହତ ଅବହେଳା, ଆଉ ନିଜର ଯୋଉ ଦେଖିବେ ପାଠ୍ୟ ପୁସ୍ତକ ଛାପିବାରେ ମହା ଦୁର୍ନୀତି ଏବଂ ଶିକ୍ଷା ବ୍ୟବସ୍ଥା ଦ୍ଵାରା ହୋଇଥିବା ମହା ଅପରାଧ ପରେ ଏମାନେ କହୁଛନ୍ତି ୟାକୁ କୁଆଡେ ବହି ପିଲାମାନେ ସଂଶୋଧନ କରିକି ପଢିବେ, ସଂଶୋଧିତ କରିକି ପଢିବେ। କିଏ କରିବ? ଶିକ୍ଷକ କରିବେ। ଆଜ୍ଞା, ଶିକ୍ଷକ କାହାନ୍ତି? ସ୍କୁଲରେ ଶିକ୍ଷକ କାହାନ୍ତି? ନାହାନ୍ତି ବୋଲି ତ ତାଲା ପଡିଛି। ରାଜ୍ୟରେ 1090 ସ୍କୁଲରେ, 1000ଟା 90, 1090 ସ୍କୁଲରେ ଜଣେ ଶିକ୍ଷକରେ ଚାଲିଛି। 50,000 ଶିକ୍ଷକ ପଦବୀ ଖାଲି। ତା ବାଦ ବି ଶିକ୍ଷକ ମାନଙ୍କୁ ତମେ କୁଆଡେ ପଠେଇଛ? ଏସ୍ଆଇଆର ଜନଗଣନା ପାଇଁ ପଠେଇ ଦେଇଛ।